ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ପୁଣି ମୁଁ ଆସିଯାଇଛି ଗୋଟେ ନୂଆ ରେସିପି ନେଇ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ନୂଆ ରେସିପି କ'ଣ ଆପଣ ତ ଦେଖିକି ଜାଣିପାରୁଥିବେ, କଲରାରେ ଗୋଟେ କିଛି ନୂଆ ହେବ। ମୁଁ ଏବେ 3ଟି କଲରାକୁ ସିଝେଇ ଦେଉଛି, ତା ସହିତ 2ଟା ଆଳୁକୁ ବି ସିଝେଇ ଦେଉଛି। ପ୍ରେସରରେ 3ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ସିଝେଇ ଦେବା। ଆଉ ତାପରେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏବେ ତାକୁ ଏବେ ବାହାର କରିଦେଉଛି। ତାକୁ ଚୋପା ଛଡ଼େଇକି ଆଉ କଲରାକୁ ଚକଟିକି ମୁଁ ଗୋଟେ ସାଇଡ଼୍ରେ ରଖିଦେବି, କାହିଁକିନା ସେ ଭଲ ଭାବରେ ସିଝି ଯାଇଛି। ଏଇ ଚଟଣିକୁ ବନେଇବା ପାଇଁ ଆମକୁ ଟମାଟୋ ଗୋଟେ ଦରକାର, ପିଆଜ ବି ଗୋଟେ ଦରକାର, ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଏଇସବୁକୁ ଆମେ ନେବା। ଆଉ ତାପରେ ଆମର ଛେଚା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ। ତାପରେ ଏଠି ମୁଁ ନେଇଯାଇଛି, ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଚକଟିକି ରଖିଦେଇଛି ଆଳୁକୁ ଆଉ ଆମର କଲରାକୁ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ତ କଡ଼େଇ ଗରମ କଲେ ଏହି କଡ଼େଇରେ ଏବେ ଆମେ ଅଳ୍ପ ସୋରିଷ ତେଲ ପକାଇବା। ଦେଖିକି ପକାଇବେ ଆପଣଙ୍କର କ୍ୱାଣ୍ଟିଟି ଯେତିକି। ଏବେ ଆମେ ତେଲ ଗରମ କରିବା ପାଇଁ ଛାଡ଼ିଦେବା, ସେ କିଛି ସମୟ ଗରମ ହେଇଯାଉ ଭଲ ଭାବରେ। ତାପରେ ଆମେ, ହଁ, ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁ, ଚଟଣିରେ ମୁଁ ଚକଡ଼ିଲା ବେଳେ ଲୁଣ ପକାଇ ଦେଇଛି। ଆପଣ ଚଟଣି ଚକଡ଼ିଲା ବେଳେ ହିଁ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଠିକ୍ ଠାକ୍ ଆସିବ। ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ତାପରେ ଆମେ ଶୁଖିଲା ଲଙ୍କା ପକାଇଦେଲେ, ତାପରେ ସୋରିଷକୁ ପକାଇକି ବି ଆଡ଼୍ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇକି ତାପରେ ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବନି ତ, ଜଷ୍ଟ ଟିକେ ଟିକେ ମାନେ ଯେମିତି ଲାଲ ପଡ଼ିଯିବ। ବେଶୀ ଭାଜିଲେ ବି ପିଆଜଟା ଭଲ ଲାଗିବନି ଚଟଣିରେ, ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଭାଜିବି। ଦେଖନ୍ତୁ, ଏଇ ଟାଇପ୍ର ଲାଗିଯିବ ତଳେ କାଳେ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଭାଜି ଦେଉଛି। ଏବେ ଭଲ ଭାବରେ ଦେଖନ୍ତୁ, ମୋର ଭାଜି ହେଇଯାଏ। ଦେଖନ୍ତୁ, ଏଇ ଟାଇପ୍ର ହିଁ ପିଆଜକୁ ଭାଜିବେ, ବେଶୀ ଭାଜିବେନି, କାହିଁକିନା ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ। ତା ଉପରେ ଦେଖନ୍ତୁ, ମୁଁ କଟା ହୋଇଥିବା ଟମାଟୋକୁ ବି ପକାଇ ଦେଉଛି। ଟମାଟୋକୁ ପକାଇ ଦେଇକି ଭଲ ଭାବରେ ଭାଜିବି। ଟମାଟୋ ଉପରେ ଯଦି ଜଷ୍ଟ ଟିକେ ଲୁଣ ପକାଇବେ, ସେଠୁ ଟିକେ ଲୁଣ ଟିକେ କମେଇ ଦେଇଥିବେ, ଏଇଠି ଟିକେ ଜଷ୍ଟ ପକାଇଦେବେ ତ ଆହୁରି ଭଲ ଆସିବ। ଆକୁ ଭଲ ଭାବରେ ଭାଜିବା ସ୍ମୁଥ୍ କଲା ପର୍ଯ୍ୟନ୍ତ, ଆଉ ପିଆଜଟା ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ତାକୁ ନ ସ୍ମୁଥ୍ କଲେ ସେ ଗୋଟା ଗୋଟା ରହିଯିବ, ସେଥିପାଇଁ ଆମେ ଭଲ ଭାବରେ ଟିକେ ସିମ୍ କରିକି ଭାଜିବା। ତ ହାଇରେ ଏଇଟା କେବେ ବି କରିବେନି, ସବୁ ତାର ସିମ୍ରେ ହିଁ କରିବେ, କାହିଁକିନା ଟମାଟୋ ଭାଜିଲା ବେଳେ ତା ଭିତରୁ ଟିକେ ଟିକେ ପାଣି ବାହାରେ। ସେଇ ପାଣିରେ ସିଏ ଭଲ ଭାବରେ ସିଝିଯାଏ, ସେଥିପାଇଁ ଆଉ ତାକୁ ପାଣି ଦେବାକୁ ପଡ଼େନି କି ହାଇ ଫ୍ଲେମ୍ରେ ରଖିଲେ ସେ ଅଧିକ ମାନେ ସିଝିଯାଏ ଆଉ ତଳେ ବି ଲାଗିଯାଏ। ଏବେ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ଏଇ ଟାଇପ୍ର ହେଲେ ହିଁ ଆପଣ ଜାଣିବେ ଯେ ଠିକ୍ ଠାକ୍ ସବୁ ହେଇଗଲା। ଏବେ ଆପଣ ଆମେ ଏବେ ଚକଟା ହୋଇଥିବା କଲରା ଆଉ ଆଳୁକୁ ଏବେ ଏଥିରେ ପକାଇଦେବା। ଆଉ ଦେଖନ୍ତୁ, ଚକଡ଼ିଛି କେମିତି ଦେଖାଯାଉଛି। ଆଉ ଏବେ ଭଲ ଭାବରେ ଆକୁ ଗୋଳେଇ ଦେବି ଆଉ ମିଶାଇ ଦେବି। ଆମର ଯେତିକି ମସଲା ଥିଲା, ତା ଭିତରେ ମୁଁ ପିଆଜ ଆଉ ଟମାଟୋ ଯେଉଁ ମସଲା କରିଥିଲି, ତାକୁ ବି ମୁଁ ଭଲ ଭାବରେ ଗୋଳେଇ ଦେବି, ଯାହାକି ସେ ମିଶିଯିବ। ଆଉ କିଛି ସମୟ ପାଇଁ ସିମ୍ରେ ମୁଁ ତାକୁ ଭାଜିବି। କିଛି ସମୟ ପାଇଁ ମାନେ ମ୍ୟାକ୍ସିମମ୍ 5 ମିନିଟ୍, 7 ମିନିଟ୍ ଯାଏଁକେ ଆମେ ଆକୁ ସିମ୍ରେ ଭାଜିବା। ଭଲ ଭାବରେ ଭାଜିବା ଦ୍ୱାରା ତା ଟେଷ୍ଟଟା ଆହୁରି ଭଲ ଆସେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ ୟାକୁ ଭଲ ଭାବରେ ଭାଜିବେ, ଯେ ପର୍ଯ୍ୟନ୍ତ ସେ ସବୁ ମସଲା ଆଳୁ ଆଉ କଲରା ସହିତ ନ ମିଶି ଯାଇଛି। ସାଙ୍ଗମାନେ, ଗୋଟେ କଥା ମନେ ପଡ଼ିଲା। ଏମିତି ଆପଣଙ୍କୁ କାହା କେତେ ଜଣଙ୍କୁ ଭଲ ଲାଗେ କରିବା ପାଇଁ, ଏମିତି ପିଠା ପତିଆକୁ ଏପଟ ସେପଟ ଏପଟ ସେପଟ କରିବା ପାଇଁ? ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ମୋର ହେଇଯାଇଛି କଲରା ଆଳୁ ଚଟଣି ବା କଲରା ଆଳୁ ଭର୍ତ୍ତା। ୟାକୁ ଆପଣ ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗେ, ଆଉ ଗରମ ଭାତରେ ବି ଖାଇଲେ ଭଲ ଲାଗେ, ରୁଟି ସାଥିରେ ବି ଖାଇପାରିବେ, କାହିଁକି ନା ଏତେ ଏଇଟା ପିତା ଲାଗିବନି। ଯେଉଁମାନଙ୍କୁ ବେଶୀ ପିତା ଭଲ ଲାଗୁନି, ୟାକୁ କରିକି ଖାଇବେ ଘରେ, କାହିଁକିନା ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଗୋଟେ ପ୍ଲେଟ୍ରେ ଏବେ ସର୍ଭ କରିଦେଇଛି। କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବହୁତ ଭଲ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା। ଆଉ କଲେ ହିଁ ଆପଣ ଜାଣିପାରିବେ କେମିତି ଲାଗିଲା ବୋଲି। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। Thank you.